ନିକଟରେ ଆକ୍ଟ୍ରେସ୍ ମଡେଲ କରିଶ୍ମା ତନ୍ନାଙ୍କୁ ଅନ୍ଧେରୀର ଏକ ଜିମ୍ ଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ କହିଲେ ସେ ବ୍ଲାକ୍ ଟପ୍, କ୍ୟାମୋଫ୍ଲେଜ୍ ଜ୍ୟାକେଟ୍ ଓ ଟ୍ରାକ୍ ପ୍ୟାଣ୍ଟ ସହ ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେଠାରେ ଏକ ଫ୍ୟାନ୍ ସହ ସେ ସେଲ୍ଫି ନେଉଥିବା ବେଳେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। ସେ ନିଜର କ୍ୟାରିୟର 2000ରେ ବାଲାଜୀ ଟେଲିଫିଲ୍ମସ୍ର ସୋପ୍ ଅପେରା କ୍ୟୁଙ୍କି ସାସ୍ ଭି କଭି ବହୁଥିରେ ଇନ୍ଦୁ ଚରିତ୍ରରେ ଅଭିନୟ କରି ଟିଭି ପରଦାରେ ନଜର ଆସିଥିଲେ। ଫ୍ୟାମିଲି ଡ୍ରାମା ଉପରେ ଆଧାରିତ ଏହି ଶୋ'ଟି ଟିଭି ଜଗତରେ ବେଶ୍ ଜଣାଶୁଣା ଏବଂ ଏବେ ଏହା ହଟ୍ଷ୍ଟାର୍ରେ ଆଭେଲେବଲ୍ ଅଛି। ଶୋ'ର ଏବେ ବି ଫ୍ୟାନ୍ ଫଲୋଇଂ ଖୁବ୍ ଭଲ ଅଛି। ପରେ ସେ 2002ର କହିଁ ତୋ ମିଲେଙ୍ଗେ, 2003ର ମନ୍ସା, 2004ର ଶରାରତ, 2005ର ରାତ ହୋନେ କୋହେ, 2018ର ନାଗିନ୍ 3 ଭଳି ସିରିଏଲ୍ରେ ନଜର ଆସିଥିଲେ, ଯାହା ତାଙ୍କ ଅଭିନୟ ଜୀବନକୁ ବେଶ୍ ମାଇଲେଜ୍ ଦେଇଥିଲା। ପରେ ସେ 2005ର ଦୋସ୍ତି, ଫ୍ରେଣ୍ଡସ୍ ଫରେଭର୍ରେ ନଜର ଆସି ବଲିଉଡ୍ ଡେବ୍ୟୁ କରିଥିଲେ। 2011ର ଆଇ ଆମ୍ ସରି ମତ ବେନି ପ୍ରୀତ ସୋନା, 2013ର ସେକ୍ସ କମେଡି ଫିଲ୍ମ ଗ୍ରାଣ୍ଡ ମସ୍ତି, 2014ର ଗୋଲୁ ଅର୍ ପପୁ, 2018ର ବାୟୋଗ୍ରାଫିକାଲ୍ ଡ୍ରାମା ଫିଲ୍ମ ସଞ୍ଜୁ ଓ 2021ର ଲାହୋର କନ୍ଫିଡେନ୍ସିଆଲ୍ ଭଳି ହିନ୍ଦୀ ଫିଲ୍ମରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ତାଙ୍କୁ ବଡ଼ପରଦା ସହ କର୍ଲେ ତୁ ଭି ମହବତ, ବୁଲେଟ୍ସ ଭଳି ୱେବ୍ ସିରିଜ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ସେ ପେସା ଓ କତ୍ରା ଭଳି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିଥିଲେ। ଏହା ସହ ସେ ବିଭିନ୍ନ ଟିଭି ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। 2015ର ବିଗ୍ ବସ୍ ହଲ୍ଲା ବୋଲ୍ରେ କଣ୍ଟେଷ୍ଟେଣ୍ଟ ଭାବେ ଫାଷ୍ଟ ରନର୍ ଅପ୍ ଜିତିଥିଲେ। ସେହି ବର୍ଷ ନଚ୍ ବଲିଏ ସିଜନ୍ 7ରେ ଉପେନ୍ ପଟେଲଙ୍କ ସହ ପ୍ରତିଯୋଗିତାରେ ଭାଗ ନେଇ ସେକେଣ୍ଡ ରନର୍ ଅପ୍ ଜିତିଥିଲେ। ପରେ ଉଭୟ କିଛିଦିନ ପାଇଁ ରିଲେସନ୍ସିପ୍ରେ ମଧ୍ୟ ଥିଲେ, କିନ୍ତୁ 2016ରେ ସେମାନେ ଅଲଗା ହୋଇଯାଇଥିବା ନେଇ ସୂଚନା ମିଳିଥିଲା। ଏବେ ରିସେଣ୍ଟଲି ବରୁଣ ବଙ୍ଗେରାଙ୍କ ସହ ଡେଟିଂ ଚାଲିଥିବା ନେଇ କଣ୍ଟ୍ରୋଭର୍ସି ଦେଖାଯାଇଛି। କରିଶ୍ମା 2020ର ଷ୍ଟଣ୍ଟ ବେସ୍ଡ ରିଆଲିଟି ଶୋ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ସିଜନ୍ 10ରେ ୱିନର ହୋଇଥିଲେ। ପରେ ସେ 2016ର ଏମ୍ଟିଭି ଲଭ୍ ସ୍କୁଲ ଶୋ ହୋଷ୍ଟ କରି ବେଷ୍ଟ ଆଙ୍କର ଭାବେ ଜି ଗୋଲ୍ଡ ଆୱାର୍ଡ ଜିତିଥିଲେ। ତେବେ ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ କେଉଁ ଭୂମିକାରେ ନଜର ଆସିବେ ତାକୁ ଅପେକ୍ଷା।